ଆଜି ସକାଳୁ ସକାଳୁ ମୋ ବୋଉ ଉଠିକି ସବୁ ପ୍ରକାର ପରିବା କାଟିକି ରଖିଦେଇଥିଲା। ସୋଲା, ମଟର, କାବୁଲ ସୋଲା, ମୁଗ ରାତିରେ ବତୁରାଇ ଦେଇଥିଲା। ସକାଳୁ ଉଠି ସେସବୁ ଛାଣି ଦେଇଥିଲା। ସୋଲା ମଟର ଭାଜି ସାରିଲା ପରେ 21 ପ୍ରକାର ପରିବା ତେଲରେ ଛାଣି ଦେଇଥିଲା। ସବୁ ପ୍ରକାର ପରିବା ଛାଣି ସାରିଲା ପରେ ବାଦାମକୁ ଭାଜି ଦେଇଥିଲା। ପରିବା ସବୁ ଛାଣି ସାରିଲା ପରେ ଗୋଟେ ହାଣ୍ଡିରେ ପୂରେଇ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ି ଦେଇଥିଲା। ତାପରେ କଢ଼େଇରେ ତେଲ ପକାଇ ଦେଇଥିଲା। ତେଜପତ୍ର, ଗୋଟା ମସଲା ପକାଇ ପଞ୍ଚଫୁଟଣ ପକାଇ ଦେଇଥିଲା। ପିଆଜ ପକାଇ ଭାଜି ଦେଇଥିଲା। ଅଦା ରସୁଣ ପେଷ୍ଟ ପକାଇ ମସଲା କଷିଥିଲା। ସବୁ ପ୍ରକାର ମସଲା ପକାଇ ପରିବାକୁ ମସଲା ଦେହରେ ପକାଇ ଦେଇଥିଲା। ନଡ଼ିଆ ଚିନି ପକାଇ ଗରମ ମସଲା ପକାଇ ଦେଇଥିଲା। ନାନୀ, ଘାଣ୍ଟ ଟେଷ୍ଟ କରନି, କେମିତି ଲାଗୁଛି? କେମିତି ହେଇଛି? ବହୁତ ଟେଷ୍ଟି। Thank you.